କହୁନ ମା କହିଲା ଜୋଇଁ କୋଉ ଭଳିଆ ଦେଖିବ ନା ନା ମା କହିଲା କେମିତିଆ ସେ ଯୋଉ ଆସିଥିଲା ଯୋଉ ଟୋକା ସେଇଭଳିଆ ଦେଖିବା ପାଇଁ ନା ସେଠୁ କହିଲା ନା ନା ସିଏ ସଫା ହେଇକି ଅନ୍ୟ ଭାଇ ମାନଠୁ ନିରସ ନା ସରସ ଅନ୍ୟ ଭାଇ ମାନେ ସବୁ ଆଚ୍ଛା ଦେଢଶହ ଟିକେ ଭଲ ଦେଖିବା ପାଇଁ ଉଚ୍ଚା ହେଇକି ବେଶୀ ମୋଟା ନୁହେଁ ପତଳା ହେଇକି ଆମ ଯିଏ ଜୋଇଁ ହେବ ତା ଅପେକ୍ଷା ମାନେ ମଝିଆ ଟିକେ ସେଇଠୁ କ୍ୟାଲେଣ୍ଡର ଫଟୋ ଦେଖିବା ନା ଫଟୋଟା ଟଙ୍ଗା ହେଇଛି ଫଟୋରେ ଟଙ୍ଗା ହେଇଛି ସେଠୁ କହିଲେ ଠିକ ଏଇଭଳିଆ କଟିଂ ତାଙ୍କର ସେ କହିଲେ ସେଠୁ କହିଲେ ପାଠ ପଢିଛି କଣ ସେଇ କଟିଂ ଦେଖି ତମେ ବାହା ହେଇ ପଳେଇ ମୁଁ ଦେଖିନି ତମକୁ ଦେଖେଇଲେ ନା ଏଇଭଳିଆ ଦେଖା ମୁଁ ଦୋକାନରେ ଥିଲି ସେ କଥାବାର୍ତ୍ତା ହଉଥିଲା ମୁଁ ଯାଇକି ଇଏ କଲି ମୋ ମା ତାର ବାପାକୁ ଆମେ କଣ ବାପା ମା ଆଗରେ ଆକୁ ଠିଆ ଆମେ କଥା କୁହ ବାପା ଆଗରେ ଆମେ କଥା କୁହୁ ରାଜମଡି ଆମେ ସେଟା କଲା ବେଳକୁ ଆମ ମନ ଖାଲି କଣ ହେଇଯାଏ ଖାଲି ବାହାର ପ୍ରସ୍ତାବ ପଡିଲା କିନ୍ତୁ ତାପରେ ବାପା ବାହା ହେଇକି ଆସିଲେ ତ ବାପାକୁ ଦେଖିଥିବ ନା ନା ବାପାକୁ ଦେଖିଲେ ବାହା ହେଇକି ଆସିଲା ପରେ ତା ଭାବିଥିବ ବଢିଆ ସୁନ୍ଦର ଦେଖିବାକୁ ଆଉ ନାଇଁ